नमस्कार, आपण देखुचंती आमरी ओडिसा मुजाग्रति। आसंतु बुलेटिन आरंभ करिबा वर्तमान एक बड़ खबर को नै। गंजाम छत्रपुर चांचल्य, गोटे घर तीन जनकर मृतदेह उद्धार होइछि। गंजाम पालिया छत्रपुर गाँव में घटी एक अभावनीय घटना। स्थानीय मझी साही रे गोटे घर तीन जनकर मृतदेह उद्धार होइछि। मां झियंकर रक्ताक्त मृतदेह उद्धार होइथिबा बेले बापार झुलंता अवस्था रे मृतदेह भितरु उद्धार करा जाइछि। मां झियो को मारी बापा आत्महत्या करथवा संदेह करा जाउछि। मृतक माने हेले बापा वृंदावन बेहरा, मां उर्मिला, झियो सुनीता। घटनास्थल रे अतिरिक्त एसपी पहुंची तदंत आरंभ करिछंती। ए घटना को ने स्थानीय अंचल रे शोकाकुल परिवेश सृष्टि होइछि। गोटे घर तीन जनकर मृतदेह उद्धार हवा खबर माने बड़ खबर सामना को आसुची। तबे क्यों परिप्रेक्षी रे एमानकर मृतदेह उद्धार हला, कौन एमती हला जे ताहा जीवन को बळी गला, ए सबुक ने अनेक गुडा प्रश्न सृष्टि होईची। तबे तांको घर बाहरे मध्ये अनेक लोकंकर भिड़ सकाळु सकाळु परिलक्षित होउची। देखिबा परवर्ती खबर। बीजेडी सभापति होइछंती नवीन पटनायक, अष्टम थर पई से दलर मंग धरिबा पई जाउछंती। दलीय सभापति पई एकमात्र प्रार्थी भाबरे नामांकन पत्र दाखल करथिले। तबे वर्तमान से सभास्थल रे जाई पहुंचि जाइछंती। दलीय कार्यालय रे सभापति दायित्व ग्रहण करिबे आज। तबे भव्य भाबरे गोटे कार्यक्रम आयोजन करा जाइछे एवं बीजेडी सुप्रीमो जाई पहुंचि जाइछंती सेठारे। राज्य सभापति भाबरे से दायित्व ग्रहण करिबे। औपचारिकता केवल बाकी अच्छी जेहेतु से जने मात्र प्रार्थी थिले और नामांकन पत्र दाखल करथिले। तबे विभिन्न नेता कर्मी ठारु आरंभ करी वरिष्ठ नेता बीजेडी समस्त आज उपस्थित अछंती कार्यक्रम रे। मुख्यमंत्री आज गुरुमंत्र मध्य देबे मंच उपर वर्तमान से बसी छंती जाईकरी आपण देखि पारुछंती ताजा चित्र। बीजेडी रो सबो नेता वरिष्ठ नेतांक ठारु आरंभ करी युव नेता एवं महिला कर्मी महिला नेता समस्ते उपस्थित अछंती। समस्त टिके निरवता रक्षा करंतु। मो प्रथम अनुरोध करबी माननीय मुख्यमंत्री को प्रभात पुरुष बिजु बाबूंकर फोटो रे पुष्पमाल अर्पण करिया पाए। ओ दिनाबु प्रभात पुरुष विजु पटनायक फोटो उपरे वर्तमान पुष्पमाल्य अर्पण करिछन्ती मुख्यमंत्री नवीन पटनायक। सीए आज गुरुमंत्र देबा पई जाउछन्ती बीजेडी रो नेता कर्मी को प्रिजाइडिंग ऑफिसर जे थिले प्रताप देव से मध्य जाईकिरी पहुंची जाइछन्ती। तबे किछि समय अपेक्षा बाकी रहिछे, सब किछि चूड़ान्त होइछे, केवल औपचारिकता बाकी रहिछे। बीजेडी सभापति भाबरे पुनि थरे अष्टम थर पई वर्तमान कार्य निर्वाह करबा पई जाउछन्ती एवं पुनि थरे से अष्टम थर पई सभापति भाबरे मंग धरिबा पई जाउछन्ती मुख्यमंत्री नवीन पटनायक। एवं आमे जदि बिजु जनता दल कथा कहिबा त माने 1997 मसीहारे नवीन पटनायक सेठरो ही बीजेडी बॉस रही आसीछन्ती। नेतृत्व रे दल अनेक मात्रा रे सफलता पाई एवं पंचम थर पई क्षमता को आसी बीजेडी। तबे जेहेतु पंचम थर क्षमता को आसी वर्तमान सभापति भाव दायित्व ना पर नवीन कर गुरु दायित्व मध्य बढ़ी जाइछि। लोकंकर आशा ढेर रही नवीन ठारु एवं दलीय कर्मी माने मध्य तांकर ठारु गुरु पत्र पई आशा करिछंती। आगको कार्य रही अनेक गुड़ाए जमीती पौर निर्वाचन रही पंचायत निर्वाचन रही तापाई दल कि काम कर रणनीति धार्य कर नवीन गोटे प्रमुख भूमिका ने प्रथम थर पर रेकर्ड सभ्य संग्रह कर प्राय कोटे सभ्य टू ऊर्ध केवल से नुहे ये सभ्य संग्रह जो प्रक्रिया प्रथम थर आम डिजिटाइज फॉर्मेट रे करिचु जादरे कि भोटर आईडी लिंक एवं आधार लिंक मध्ये आमे करिवा द्वारा आमे आज तारीख रे स्पष्ट भाव रे कहि परिवा ओडिसा रे को अनुकोण रे आमर किए सभ्य अटंती एवं सबुदिन पई ए गोटे डेटाबेस हे कि मध्ये दल रही परिवो जोटा कि अतीतरे नथिला एवं ये प्रक्रिया सरु सरु आम दलर संवैधानिक व्यवस्था अनुजाई आम निर्वाचन प्रक्रिया आरंभ करा गला एवं ये निर्वाचन प्रक्रिया पांच पर्यायर आसी आज शेष होबाकु जाउची। प्रथम पर्याय 27 डिसेम्बर ठार् आरंभ करी 13 जनवरी पर्यटन चलला जहाद्वे कि आपणकर ब्लक ग्रामांचल पंचायत सभापति एवं सभ्यवृंद
ଏବଂ ଅର୍ବାନ ଏରିଆରେ ଅର୍ବାନ ୱାର୍ଡ ମାନଙ୍କରେ ସଭ୍ୟ ଏବଂ ସଭାପତି ବଛା ହୋଇଥିଲା ଏବଂ 14 ଜାନୁଆରୀରୁ 30 ଜାନୁଆରୀ ଭିତରେ ବ୍ଲକ ସଭାପତି ଏବଂ ନଗର ସଭାପତି ମାନେ ଚୟନ କରାଯାଇଥିଲେ ଏବଂ ତାଙ୍କ ଯଥା କମିଟି କରାଯାଇଥିଲା। 31 ଜାନୁଆରୀରୁ 14 ଫେବୃଆରୀ ଭିତରେ ଜିଲ୍ଲା ସଭାପତି 33 ଜିଲ୍ଲା ସାଂଗଠନିକ ସଭାପତି ଚୟନ ପ୍ରକ୍ରିୟା କରାଯାଇଥିଲା। ନିର୍ବାଚନ ପ୍ରକ୍ରିୟା ଶେଷ ହେଲା। ତାପରେ ରାଜ୍ୟ ପରିଷଦ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ ମଧ୍ୟ ମନୋନୀତ କରାସରିଲା ପରେ ଗତ 23 ତାରିଖ ଦିନ ରାଜ୍ୟ ପରିଷଦର ବୈଠକ ଡକାଯାଇ ତା ଦେହରେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ 80 ଜଣ ସଦସ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଜଣେ ଦଳ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବର୍ତ୍ତମାନ ମୁଁ ଯେଉଁମାନେ ରାଜ୍ୟ ପରିଷଦରୁ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ମନାଙ୍କନ ପତ୍ର ଦାଖଲ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେମାନେ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି, ତାଙ୍କ ନାଁ ମୁଁ ପଠନ କରିବା ପାଇଁ ଯାଉଛି। ଏକରେ ସର୍ବଶ୍ରୀ ଅରୂପ ପଟ୍ଟନାୟକ, ସର୍ବଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସର୍ବଶ୍ରୀ ଅନନ୍ତ ନାରାୟଣ ଜେନା, ସର୍ବଶ୍ରୀ ଅରୁଣ ସାହୁ, ସର୍ବଶ୍ରୀ ଅତନୁ ସବ୍ୟସାଚୀ ନାୟକ, ସର୍ବଶ୍ରୀ ବିକ୍ରମ କେଶରୀ ଆରୁଖ, ସର୍ବଶ୍ରୀ ବିଜୟ ରଞ୍ଜନ ସିଂ ବରିହା, ସର୍ବଶ୍ରୀ ବଦ୍ରିନାରାୟଣ ପାତ୍ର, ସର୍ବଶ୍ରୀ ବୋମକେଶ ରାୟ, ସର୍ବଶ୍ରୀ ବ୍ରଜକିଶୋର ପ୍ରଧାନ, ଶ୍ରୀମତୀ ବାସନ୍ତୀ ହେମ୍ରମ, ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟ, ଶ୍ରୀ ବିଜୟ ନାୟକ, ଶ୍ରୀ ବିନୟ ଟୋପୋ, ଶ୍ରୀ ବିପ୍ଳବ ପାତ୍ର, ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ଚନ୍ଦ୍ରସାରଥୀ ବେହେରା, ଶ୍ରୀ ଦେବାଶିଷ ସାମନ୍ତରାୟ, ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଶ୍ରୀ ଦେବୀପ୍ରସାଦ ମିଶ୍ର, ଶ୍ରୀ ଦିଲୀପ ତିର୍କୀ, ଶ୍ରୀ ଦେବେଶ ଆଚାର୍ଯ୍ୟ, ଶ୍ରୀ ଧ୍ରୁବ ସାହୁ, ଶ୍ରୀ ହୃଷିକେଶ ନାୟକ, ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶ୍ରୀ ଜଗନ୍ନାଥ ସରକା, ଶ୍ରୀ ଜିନ ହିକାକା, ଶ୍ରୀ କଲିକେଶ ନାରାୟଣ ସିଂହଦେଓ, ଶ୍ରୀ କିଶୋର ମହାନ୍ତି, ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀ ମଙ୍ଗଳା କିଷାନ, ଶ୍ରୀ ମହେଶ୍ୱର ମହାନ୍ତି, ଶ୍ରୀ ମିଲନ କାନୁନଗୋ, ଶ୍ରୀ ମାନସ ମଙ୍ଗରାଜ, ଶ୍ରୀ ମାନସ ମାଡ଼କାମି, ଶ୍ରୀ ମୁଜିବୁଲ୍ଲା ଖାନ, ଶ୍ରୀ ନବକିଶୋର ଦାସ, ଶ୍ରୀ ଏନ୍ ଭାସ୍କର ରାଓ, ଶ୍ରୀ ନିରଞ୍ଜନ ପୂଜାରୀ, ଶ୍ରୀ ନଳିନୀ ପ୍ରଧାନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀ ପ୍ରଦୀପ ଅମାତ, ଶ୍ରୀମତୀ ପ୍ରମିଳା ମଲ୍ଲିକ, ଶ୍ରୀ ପିନାକୀ ମିଶ୍ର, ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଶ୍ରୀ ପ୍ରତାପ ଜେନା, ଶ୍ରୀ ପ୍ରଶାନ୍ତ ମୁଦୁଲି, ଶ୍ରୀ ପ୍ରଦୀପ ମହାରଥୀ, ଶ୍ରୀ ପ୍ରଶାନ୍ତ ଜଗଦେବ, ଶ୍ରୀ ପ୍ରଣବ ବଳବନ୍ତରାୟ, ଡକ୍ଟର ପ୍ରମୋଦ ମଲ୍ଲିକ, ଶ୍ରୀ ପ୍ରଫୁଲ୍ଲ ସାମଲ, ଶ୍ରୀ ରୋହିତ ପୂଜାରୀ, ଶ୍ରୀ ରବୀନ୍ଦ୍ର କୁମାର ଜେନା, ଶ୍ରୀ ରମେଶ ମାଝୀ, ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଶ୍ରୀ ରମେଶ ଚନ୍ଦ୍ର ବେହେରା, ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଶ୍ରୀ ରବିନାରାୟଣ ନନ୍ଦ, ଶ୍ରୀ ରାଜୀବ ପାତ୍ର, ଶ୍ରୀ ସଞ୍ଜୟ ଦାସବର୍ମା, ଶ୍ରୀ ସୁଶାନ୍ତ ସିଂ, ଶ୍ରୀ ସୁବ୍ରତ ତରାଇ, ଶ୍ରୀ ସୁଦାମ ମାରିଣ୍ଡି, ଶ୍ରୀମତୀ ସରୋଜିନୀ ହେମ୍ରମ, ଶ୍ରୀ ସଞ୍ଜୟ ଅଗ୍ରୱାଲ, ଶ୍ରୀ ସମୀର ରଞ୍ଜନ ଦାସ, ଶ୍ରୀ ସୁଶାନ୍ତ ରାଉତ, ଶ୍ରୀ ଶ୍ରୀକାନ୍ତ ସାହୁ, ଶ୍ରୀ ପ୍ରହଲ୍ଲାଦ ତ୍ରିପାଠୀ, ଶ୍ରୀ ସାନନ୍ଦ ମାରିଣ୍ଡି, ଶ୍ରୀ ସ୍ୱାଧୀନ ନାୟକ, ଶ୍ରୀ ସୁଭାଷ ସିଂ, ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଡକ୍ଟର ସସ୍ମିତ ପାତ୍ର, ଶ୍ରୀମତୀ ଟୁକୁନି ସାହୁ, ଶ୍ରୀମତୀ ଉଷା ଦେବୀ। ଏ ସମସ୍ତ ସଦସ୍ୟ ରାଜ୍ୟ ପରିଷଦରେ ଗତ 23 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ବିରୋଧ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆପଣ ସମସ୍ତ ଅପେକ୍ଷା କରିଥିବେ, ଆମ ଦଳର ସଭାପତି ପଦବୀ ପାଇଁ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଶ୍ରୀଯୁକ୍ତ ଶ୍ରୀ ସର୍ବଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ନମିନେସନ ଦାଖଲ କରିଥିଲେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଆମ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବେ। ତେବେ ଆପଣ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେଡିର ପରବର୍ତ୍ତୀ ସଭାପତି ଭାବରେ ବିଧିବଦ୍ଧ ଭାବରେ ନିର୍ବାଚିତ କରାଯାଇଛି ଏବଂ ବର୍ତ୍ତମାନ ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମୀମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଉଛନ୍ତି ଏବଂ ନିଜର
नेता कौन कहते कि गुरुमंत्र दौंस ता उपरे ही नजर रही जो मैंने बीजेडी रो कर्मकर्ता अच्छा से तेज विभिन्न नेता पक्षर बर्तमान शुभेच्छा जना जाऊ मंच नवीन पटनायक उपस्थित अच्छा आपण मैंने बीजेडी राज्य कार्यालय आयोजन कर भव्य कार्यक्रम ताजा चित्र देखुं तबे दलर सफलता कामना करा जाउछि एवं मुख्यमंत्री नवीन पटनायक अष्टम थर पई जेहेतु नेतृत्व मंग धरिछन्ति श्री जगन्नाथंकर भोग बधरे तांकु दिया गला एवं वर्तमान मंत्री टुकुनी साहू तांकु शुभेच्छा जणाउछन्ति एवं विभिन्न मंत्री विधायक नेता समस्ते आसी नवीन पटनायक शुभेच्छा जणाइबा सहित आशीर्वाद मध्ये नउछन्ति सभापति श्रीयुक्त नवीन पटनायक को द्विपद कहवापी हाँ आज्ञा टे शीघ्र सस्मित बाबू खाली करूँ आज्ञा टे शीघ्र ओल्ल मान्यवर सभापति उद्बोधन देवे तेज सफलतार एथर कौ मंत्र दौंस नवीन तापर नजर रहिबो कारण पांच वर्ष पांचटा टर्म क्षमतासीन रही सारी नवीन सरकार एवं पंचम पाली रे गुरुदायित्व आसुची जेहेतु लोकंकर आशा आकांक्षा बहुत अधिक अच्छी एवं बहुत गुड़ाए प्रकल्पर घोषणा करा जाएची लोकंकर निकटतर हवाकु को ढंग रे प्रयास करा जिवो तार बाट आज बतई पारंती नवीन जय जगन्नाथ मु 4.5 कोटी ओडिया बासी को नमस्कार ओम धन्यवाद लक्ष लक्ष बिजु जनता दल रो भाई भोनी मानन को मोर नमस्कार और मोर धन्यवाद द बिजु जनता दल does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people. Dhanyavad. नमस्कार बंदे उत्कल जन नवीन पटनायक नवीन पटनायक नवीन पटनायक सामना पटे जाओ सामना पटे सामना पटे बीजेडी युव कर्मी भितर आप उत्साह देखु एवं विराट पुष्प माल दे स्वागत करा जाउछि नवीन पटनायक को शुभेच्छा जना जाउछि अष्टम थर पई दलर मंग से धरिछंती तेबे नवीन पटनायक किसम पूर्वरु तांकर
ଉଦ୍ବୋଧନ ମଧ୍ୟ ଦେଉଥିଲେ ଏବଂ ସେ ଓଡ଼ିଶାର 4.25 କୋଟି ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେ କହୁଥିଲେ ବିଜୁ ବାବୁଙ୍କ କଥା ମନେ ପକାଇଲେ ଏବଂ କହିଲେ ଯେ ସେ ସବୁବେଳେ କହୁଥିଲେ ଯେ ନିର୍ବାଚନ ଜିତିବା ପାଇଁ ଲଢ଼ ନାହିଁ, ଲୋକଙ୍କର ସେବକ ଭାବରେ କାମ କରିବା ପାଇଁ ଲଢ଼ ଏବଂ ସେହି କଥାକୁ ନବୀନ ଦୋହରାଇଲେ ଏବଂ ଲୋକଙ୍କର ସେବା କରିବା ପାଇଁ ବିଜୁ ଜନତା ଦଳ ଥିବା କଥା ସେ ଆଜି ମଞ୍ଚ ଉପରେ କହିଛନ୍ତି ଏବଂ ଲୋକଙ୍କୁ ସେ ସଫଳତା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆଜିର ବୈଠକ ସଭା ସାଙ୍ଗ କରାଗ ରାଜ୍ୟ ବିଜେଡ଼ିର ପରିଷଦ ବୈଠକ ଆପଣମାନେ ଦେଖୁଛନ୍ତି ଏବଂ ଏଇ ଯଦି ବୈଠକ କଥା କହିବା ତାହେଲେ 355 ଜଣ ସଦସ୍ୟ ରହିଥିବା ବେଳେ 80 ଜଣ ସଦସ୍ୟଙ୍କୁ ରାଜ୍ୟ କାର୍ଯ୍ୟକାରିଣୀକୁ ନିର୍ବାଚିତ କରାଯାଇଛି ଏବଂ ମଞ୍ଚ ପରିଚାଳନା କରୁଥିଲେ ପ୍ରତାପ ଦେବ। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର, ବର୍ତ୍ତମାନ ମଞ୍ଚ ଉପରେ ନିଜେ ବିଜେଡ଼ି ସୁପ୍ରିମୋ ଉପସ୍ଥିତ ଅଛନ୍ତି ଏବଂ ସଭା ବର୍ତ୍ତମାନ ଶେଷ ହୋଇଛି କିନ୍ତୁ ବୈଠକର ଆଲୋଚନା ଚାଲିପାରେ। ବଡ଼ କଥା ହେଉଛି ଆଗକୁ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଅଷ୍ଟମ ଥର ପାଇଁ ଯେଉଁ ନେତୃତ୍ୱ ସେ ଧରୁଛନ୍ତି ତା ଦେହରେ ତାଙ୍କର ଯେଉଁମାନେ ଅନୁଗତ ଅଛନ୍ତି, ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ କି ଗୁରୁ ମନ୍ତ୍ର ଦେଉଛନ୍ତି, ସଫଳତାର ମନ୍ତ୍ର କ'ଣ ରହିବ, ଲୋକଙ୍କର ନିକଟତର ହେବା ପାଇଁ କେଉଁଭଳି ଢଙ୍ଗରେ ଦଳ ପ୍ରୟାସ କରିବ। ଆଗକୁ ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ତା ଦେହରେ ଦଳ କିଭଳି ସଫଳତାର ସହିତ ଆଗକୁ ବଢ଼ିବ, ସାଂଗଠନିକ ସ୍ତରରେ କ'ଣ ପରିବର୍ତ୍ତନ କରାଯିବ, ତୃଣମୂଳ ସ୍ତରରେ ଲୋକଙ୍କ ସହିତ କେମିତି ଯୋଡ଼ାଯିବ, ବିଭିନ୍ନ ପ୍ରକଳ୍ପ ଯେଉଁ ବିଜେଡ଼ି ସରକାର ଦ୍ୱାରା ଘୋଷିତ ହୋଇଛି ତାକୁ କାର୍ଯ୍ୟକାରୀ କରିବାରେ ଏ ସରକାର କେତେ ଫଳପ୍ରଦ ହୋଇପାରିବ, ସବୁ ଦିଗକୁ ବୋଧହୁଏ କିଛି ନା କିଛି ନଜରରେ ରଖିକରି ମନ୍ତ୍ର ଦିଆଯାଇପାରେ, ବାର୍ତ୍ତା ଦିଆଯାଇପାରେ। ଅନେକ ନେତା ମନ୍ତ୍ରୀ ବୈଠକରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ସଭା ଶେଷ ହୋଇଛି। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟ ପରିସରରୁ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡ଼ି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଛତ୍ରପୁରରେ ଚାଞ୍ଚଲ୍ୟ, ଗୋଟିଏ ଘରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ଥାନୀୟ ମଝି ସାହିରେ ଗୋଟିଏ ଘରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମା ଝିଅଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବାପର ଝୁଲନ୍ତା ମୃତଦେହ ଘର ଭିତରୁ ଉଦ୍ଧାର କରାଯାଇଛି। ମା ଝିଅଙ୍କୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକମାନେ ହେଲେ ବାପା ବୃନ୍ଦାବନ ବେହେରା, ମା ଉର୍ମିଳା ଏବଂ ଝିଅ ସୁନିତା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ତାଜା ଚିତ୍ର ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଗଞ୍ଜାମ ଛତ୍ରପୁରକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, କ'ଣ ଏମିତି କାରଣ ରହିଛି ଯେ ତାହା ଜୀବନ ଜଞ୍ଜାଳକୁ ବଳିଗଲା? କ'ଣ ପୁରା ଘଟଣା ଜାଣିବା ପାଇଁ ଚାହିଁବି ଏବଂ କେମିତି ପରିବେଶ ରହିଛି, କେମିତି ଦୃଶ୍ୟ ରହିଛି? ହଁ ବନ୍ଧିତା, ଦେଖନ୍ତୁ ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଅଛୁ ଏହି ଗଞ୍ଜାମ ଜିଲ୍ଲାର ଯାହାକି ପାଲିଆ ଛତ୍ରପୁର ଗାଁରେ। କହିବାକୁ ଗଲେ ନିଶ୍ଚିତ ଭାବେ ଗୋଟେ ଶୋକର ଛାୟା ଖେଳିଛି ଗାଁରେ, ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। କାରଣ ଗୋଟିଏ ଦିନରେ ଏବଂ ଗୋଟିଏ ଘରେ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ କେଉଁ କାରଣରୁ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତଥାପି ମଧ୍ୟ ଯାହାକି ପାରିବାରିକ ଘଟଣାକୁ ନେଇ ଏଭଳି ହୋଇପାରେ। ଆମ ସହିତ ଅଛନ୍ତି ଆଡ଼ିସିନାଲ ଏସ୍ପି ଅଛନ୍ତି, ପଚାରିବେ ଆଜ୍ଞା କ'ଣ କହିବେ, କ'ଣ ସୂଚନା ପାଇଲେ ବର୍ତ୍ତମାନ? ତଦନ୍ତ ଆମର ଚାଲିଛି, ଆମର ସାଇନ୍ସ ଟିମ୍ ୟୁଟିଲାଇଜ୍ ଅଛି, ଡିଟେକ୍ଟିଭ ସ୍କ୍ୱାଡ୍ ଆମର ୟୁଟିଲାଇଜ୍ କରିଛୁ ଏବଂ ଲୋକାଲି ଇନକ୍ୱାରୀ ଚାଲିଛି। ଆମେ ତାପରେ ଆମେ ପୋଷ୍ଟମର୍ଟମ୍ ପାଇଁ ଆମେ ପଠାଇବୁ। ପୋଷ୍ଟମର୍ଟମ୍ରେ ଯାହା ତଦନ୍ତ ସମୟରେ ଆମେ ଯେଉଁ ଏଭିଡେନ୍ସ ମିଳିବ ଏନାଲିସିସ୍ କରିବୁ। ଏନାଲିସିସ୍ କଲାପରେ ଜଣାପଡ଼ିବ ଯେ ତାର ଯେଉଁ ଆମ ମୃତ୍ୟୁର କାରଣ କ'ଣ ପାଇଁ ହେଇଛି। ହଁ, ଗୋଟିଏ କାତି ଯେଉଁ ଆପଣଙ୍କର ଯେଉଁ ଗଞ୍ଜାମ ଭାଷାରେ ଆମେ କହୁଛୁ ତାକୁ କାତି ଗୋଟେ ମିଳିଛି। ଆମେ ଏଇଟା ଡକ୍ଟର ପାଖରେ ପ୍ରଡ୍ୟୁସ୍ କରିବୁ ଏବଂ ସିଏ ଯେଉଁ ଇଞ୍ଜୁରୀ ଅଛି, ଇଞ୍ଜୁରୀରେ ଯେଉଁ ଆପଣ ଓପନ୍ ଅଫ୍ ଅଫେନ୍ସ ହେଇଛି ନା ନାହିଁ ସବୁ ଜିନିଷ ଅନୁଧ୍ୟାନ କଲାପରେ ଆମେ ତଦନ୍ତର ଉପନୀତ ମାନେ କନକ୍ଲୁଜନ୍ରେ ଉପନୀତ ହେବୁ।
ଆପଣ ତ ନିଜେ ଦେଖୁଛନ୍ତି ସେଇ ଯେଉଁ ଅବସ୍ଥାରେ ଆପଣଙ୍କର ଅଛି, ଆମେ ସେଇ ଅବସ୍ଥାରେ ଅଛି, ଇନକ୍ୱେଷ୍ଟ ଚାଲିଛି, ବର୍ତ୍ତମାନ ଆମେ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ତ ଲୋକାଲ ଇନକ୍ୱାରି କରୁଛୁ ବର୍ତ୍ତମାନ ସୁଦ୍ଧା, ଆପଣଙ୍କର ଯାହା ଶୁଣାଯାଉଛି ସେମିତି ପାରିବାରିକ କଳୁ ଥିଲା ବୋଲି, କିନ୍ତୁ ଆମେ ତ ବର୍ତ୍ତମାନ ସୁଦ୍ଧା ସିଦ୍ଧାନ୍ତରେ ପହଞ୍ଚିନୁ। ଆମେ ସବୁ ଜିନିଷକୁ ଏନାଲିସିସ୍ କଲା ପରେ ଆମେ କହିପାରିବା ଯେ କ'ଣ ପାଇଁ ମୃତ୍ୟୁ ହୋଇଛି। ନା ନା, ବର୍ତ୍ତମାନ ଆମେ ସନ୍ଦେହରେ ତ କିଛି ଜିନିଷ କହିପାରିବାନି। ଅତିରିକ୍ତ ଏସ୍ପି ଥିଲେ ଆମ ସହିତ, ବର୍ତ୍ତମାନ ଡକ୍ଟର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ ତିନି ଜଣଙ୍କର ମୃତଦେହକୁ ଉଦ୍ଧାର କରାଯିବ, ଏହାପରେ ସମସ୍ତଙ୍କର ମୃତଦେହକୁ ବ୍ରହ୍ମପୁର MKCG ମେଡ଼ିକାଲରେ ବ୍ୟବଚ୍ଛେଦ କରାଯିବ ଏବଂ ଏହାପରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣା କେଉଁ କାରଣ ରହିଛି ତାହା ସ୍ପଷ୍ଟ ହେବ। ତେବେ କହିବାକୁ ଗଲେ ଯାହାକି ପାରିବାରିକ କଳହକୁ ନେଇ ଯାହା କିଛି ପ୍ରାଥମିକ ଯାହା କିଛି ସୂଚନା ମିଳିଛି, କିଛି ଅଭିଯୋଗ ହୋଇଥିଲା, କିନ୍ତୁ ତଥାପି ମଧ୍ୟ ବର୍ତ୍ତମାନ ଗଞ୍ଜାମ ଏସ୍ପିଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ଛତ୍ରପୁର ଥାନା ଅଧିକାରୀ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ତଦନ୍ତ କାର୍ଯ୍ୟ ଜାରି ରହିଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ କେମିତି କ'ଣ ଜଣାପଡ଼ିଲା ଏ ନେଇ କିଛି ସୂଚନା ମିଳିପାରୁଛି କି? ପ୍ରତିକ୍ରିୟା ସ୍ଥାନୀୟ ଲୋକେ କିଛି ଦେଇଛନ୍ତି? ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କିଏ ଦେଖିଲା କ'ଣ ଦେଖିଲା କେଉଁ କାରଣ ରହିଛି ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ଏବଂ କହିବାକୁ ଗଲେ ଯେହେତୁ ଯେଉଁ ମୃତ୍ୟୁବରଣ କରୁଛନ୍ତି ବୃନ୍ଦାବନ ବେହେରା, ସିଏ ଯେଉଁ ରହୁଛନ୍ତି ସିଏ ଏକ ବ୍ୟବସାୟ ଥିଲେ, ତେବେ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ଆମ ସହିତ ଅଛନ୍ତି, ପଚାରି ବୁଝିବା ମା କ'ଣ ଦେଖିଲେ, କେତେବେଳେ ଦେଖିଲେ ଘଟଣା କ'ଣ? ସାତଟା ବେଳକୁ ତାଙ୍କର ପାଣି ନେବା ପାଇଁକି ଆସିଲେନି, ଯେମିତି ମୋ ଝିଅ ଗଲା ପାଣି ନେବା ପାଇଁ କାହିଁକି ଆସିନାହାନ୍ତି ବୋଲି ମୁଁ ପଠେଇଲି, ଯାଇ ଟିକେ ଦେଖ ବଡ଼ମାର କ'ଣ ପାଣି ନେବା ପାଇଁ ଆସିନାହାନ୍ତି। ତ ସିଏ ଯାଇକି ଡାକିଲା, ବଡ଼ମା ଡାକିଲା, ଆସି କିଏ ଶୁଣିଲେଣି ତାଙ୍କର ନ ଶୁଣିଲେ, ଯେମିତି ଆସି ମୋତେ କହିଲା ମମି ଆଉ ତାଙ୍କ ବଡ଼ମାର କିଏ ଶୁଣୁନାହାନ୍ତି। ତାପରେ ସେକେଣ୍ଡ ପଡ଼ିସାରେ ଆମର ଯାହା ଯିଏକି ସିଏ ଆସିକିରି କବାଡ଼ ବାଡ଼ିଲେ, ଡାକିଲେ, ଡାକିଲା ପରେ କିଏ ନ ଶୁଣିଲେ, ଯେମିତି କବାଡ଼ ଖୋଲିଛନ୍ତି, କବାଡ଼ ଖୋଲିଲା ପରେ ଦେଖିଲେ ଯେ ଘରେ ସବୁ ବ୍ଲଡ଼ ପଡ଼ୁଛି। ତାପରେ ଆସିକି କହିଲେ ତାଙ୍କର କ'ଣ ଝଗଡ଼ା ହେଇଛନ୍ତି ନା କ'ଣ, ସବୁ ଘରେ ସବୁ ବ୍ଲଡ଼ ପଡ଼ୁଛି ବୋଲି କହିଲେ। ତାପରେ ମୁଁ ଯାଇକି କବାଡ଼ ଖୋଲି ଦେଖିଲି, ସେ ଝିଅର ମୁହଁରେ ଗୋଟେ ଲୁଗା ଘୋଡ଼ା ହେଇଛି, ସେ ଲୁଗାଟା ଉଠେଇ ଦେଖିଲା, ସିଏ ବ୍ଲଡ଼ ସବୁ ବାହାରି ଥିଲା ପଡ଼ିଥିଲା। ତାପରେ ଆସି ମୁଁ ବାହାରେ ଆସି କହିଲି ଯେ ତାଙ୍କର କ'ଣ ଝିଅଟା ବ୍ଲଡ଼ ସବୁ ପଡ଼ୁଛି ବୋଲି କହିଲେ। ପୁଲିସ ଗାଁ ଲୋକ ଜଣେଇଲେ, ପୂର୍ବରୁ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ା ଥିଲା ସାର୍। ଜାଗୃତି, ଯିଏକି ପରିବାର ଲୋକ ଥିଲେ ତାଙ୍କର ସମ୍ପର୍କରେ ସେ ସୂଚନା ଦେଉଥିଲେ ଯେ ପାଣି ଆଣିବା ନିମନ୍ତେ ଯେତେବେଳେ ତାଙ୍କର ପରିବାର ଲୋକ କହିଥିଲେ ଏବଂ ପାଣି ଆଣିବା ନିମନ୍ତେ କହିଥିଲେ, ଘର ବାଡ଼େଇଥିଲେ, କବାଟ ବାଡ଼େଇଥିଲେ, ଯେହେତୁ କବାଟରେ କେହି ମଧ୍ୟ ଖୋଲୁନଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଘର ଭିତରକୁ ପ୍ରବେଶ କରିଥିଲେ, ଯାହାଫଳରେ ପ୍ରଥମେ ଯେଉଁ ଝିଅ ଥିଲେ ତାଙ୍କର ଝିଅଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା କିଛି ଖବର ଜାଣିଲା ପରେ ସ୍ଥାନୀୟବାସୀମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ଆସି ପହଞ୍ଚିଛନ୍ତି ଏବଂ ଅତିରିକ୍ତ ଏସ୍ପି ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର କେଉଁ କାରଣରୁ ଏଭଳି ଏକ ଅଭାବନୀୟ ଘଟଣା ଯେଉଁଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ। ଜାଗୃତି, ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ସୂଚନା ପାଇଁ ଧନ୍ୟବାଦ କୈଳାସ, ଇଏ ଥିଲା ପ୍ରତିନିଧି କୈଳାସ ବେହେରା। ଗଞ୍ଜାମ ଛତ୍ରପୁର ଚାଞ୍ଚଲ୍ୟକର ଖବର ଆପଣମାନଙ୍କୁ କହୁଥିଲେ, ଜଣେ ଗୋଟେ ପରିବାରର ତିନି ଜଣଙ୍କର ମୃତଦେହ ପଡ଼ିଛି ଏବଂ ସନ୍ଦେହ କରାଯାଉଛି ପାରିବାରିକ କଳହର ଗୋଟେ କରୁଣ ପରିଣତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୁରା ପରିବେଶ କ'ଣ ରହିଛି ଆପଣମାନେ ସିଧାସଳଖ ଦେଖୁଥିଲେ। ସମୟ ସରିଛି, ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।